ରାଜ୍ୟର ସମସ୍ତ ଶୈବପୀଠରେ ମହା ଆଡମ୍ବରରେ ପାଳିତ ହୋଇଯାଇଛି ମହାଦେବଙ୍କ ପୂଜାର୍ଚ୍ଚନା। ମନ୍ଦିର ବେଢ଼ାରେ ଜାଗର ଦୀପ ଜାଳି ଭକ୍ତ ଜାଗର ପାଳନ କରିଛନ୍ତି। ଭକ୍ତ ଆଉ ଭଗବାନଙ୍କର ଅପୂର୍ବ ମିଳନ ଦେଖିବାକୁ ମିଳିଛି। ମନ୍ଦିରରେ ଶିବରାତ୍ରି ପାଳନ କରିଛନ୍ତି ଭକ୍ତ। ମହାଶିବରାତ୍ରି ବା ଜାଗର ପାଇଁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଶୈବପୀଠରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ମଧ୍ୟରାତ୍ରିରୁ ମନ୍ଦିରଗୁଡ଼ିକର ଦ୍ୱାର ଖୋଲିବା ପରେ ଅନ୍ୟାନ୍ୟ ନୀତି ବଢ଼ିବା ପରେ ରାତ୍ର ତିନିଟାରୁ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ। ଗତକାଲି ରାତି ବାରଟା ପରେ ବିଭିନ୍ନ ମନ୍ଦିରରେ ମହାଦୀପ ଉଠିଥିଲା। ଜାଗର ପାଇଁ ଶୈବପୀଠଗୁଡ଼ିକରେ ସ୍ୱତନ୍ତ୍ର ନୀତିକାନ୍ତି ହେଉଥିବା ଦେଖିବାକୁ ମିଳିଥିଲା। ଏଥିପାଇଁ ମନ୍ଦିରମାନଙ୍କରେ ଖଚାଖଚ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ଭକ୍ତମାନେ ମନ୍ଦିର ବେଢ଼ାରେ ଦୀପ ଜାଳି ଜାଗର ବ୍ରତ ପାଳନ କରିଥିଲେ। ରାତି ତମାମ ଦୀପ ଜଳାଇ ନିଜର ମାନସିକ ପୂରଣ ନିମନ୍ତେ ମହାଦେବଙ୍କୁ ପ୍ରାର୍ଥନା କରିଛନ୍ତି ଭକ୍ତ। ମନ୍ଦିର ଜାତେଶ୍ୱର ମନ୍ଦିର ଆମେ ତାଙ୍କ ପୂଜା କରୁ। ଆମର ଏଇଠି ଆମର ନୀତିକାନ୍ତ ଆମର ଚାରି ପ୍ରହର ପୂଜା ହେଉଛି। ଚାରି ପ୍ରହର ଭିତରେ ଆମର ଏବେ ମହାଦୀପ ଟେକା ହେଲା। ସବୁ ଶ୍ରଦ୍ଧାଳୁମାନଙ୍କର ସବୁ ଆମର ଏଇଠି ସାତଟା ପ୍ରହର ଫାଷ୍ଟ ପ୍ରହର ଯେତେବେଳେ ସେତେବେଳେ ମହାଦୀପ ଟେକାଯାଏ। ଆଉ ରଜାଙ୍କର ଆମର ଯେଉଁ ଆଠଗଡ଼ ରଜାଙ୍କର ତାଙ୍କର ଅଭିଯାନ ଡକାଯାଉଛି। ଯେଉଁ ହରିଚନ୍ଦ୍ର ଜଗତଙ୍କୁ ଶଙ୍ଖ ମଧ୍ୟରେ ମିଶା ରଖି ଚକୁ ରହଳ କରିବ ବୋଲି ସେଇଟା ଡକାହେଉଛି। ଡକା ହେଲା ପରେ ତାପରେ ମହାଦୀପ ଟେକିଲା ପରେ ଆମର ପ୍ରହର ପୂଜାର ଆରମ୍ଭ ହେବ। ଲୋକଙ୍କର ଯେଉଁ ପ୍ରହର ପୂଜାର ପ୍ରହର ପୂଜାର ଚାରିଟା ପ୍ରହର ବର୍ତ୍ତମାନ ଏବେ ଆଠଟାରେ ଗୋଟେ ପ୍ରହର ସରିବ। ତାପରେ ଏଗାରଟାରେ ଗୋଟେ ସରିବ। ତାପରେ ଦୁଇଟାରେ ଗୋଟେ ସରିବ। ତାପରେ ଲାଷ୍ଟ ପ୍ରହରରେ ଚାରିଟା ପ୍ରହରରେ ଚାରି ପ୍ରହରରେ ଯେତେବେଳେ ମହାପ୍ରଭୁ ଅଭିଷେକ ଚାରି ପ୍ରହର ଜାଗାରେ ଅଭିଷେକ ହେଉଥିବ ମାଗଣା ହେଉଥିବ ଆଉ ଲୋକଙ୍କର ଶ୍ରଦ୍ଧାଳୁମାନଙ୍କର ପୂଜାପୂଜି ହେଉଥିବ। ତାପରେ ଲାଷ୍ଟ ପ୍ରହରରେ ଆଉ ଥରେ ସେ ଚନ୍ଦ୍ରଶଙ୍କର ଭୋଗ ଆଉ ଆଳତୀ ବରସିଂହରା ଏସବୁ ହୋଇକି ମହାପ୍ରଭୁ ପହଡ଼ କରାହେବ। ସେ ଶିବରାତ୍ର କଳା କରିବା ଦ୍ୱାରା ଲୋକଙ୍କର ବ୍ୟାଧି ଦୁଃଖ ଏସବୁ ଦୁର୍ଦ୍ଦଶା ସବୁ ଦୂର ହେଉଛି ଆଉ ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି, ଅଭିଳାଷ ପୂର୍ତ୍ତି ହେଉଛି। ଏସବୁ ଜିନିଷଯାକ କରିବା ଦ୍ୱାରା ଶିବରାତ୍ର ଉପଭୋଗ କରାଯାଉଛି। କରୋନା କଟକଣା ଭିତରେ ରାଜ୍ୟରେ ମହାଶିବରାତ୍ରି ଉତ୍ସବ ପାଳିତ ହେଉଛି ଏବଂ ରାଜ୍ୟର ବିଭିନ୍ନ ଶୈବପୀଠଗୁଡ଼ିକରେ ବର୍ତ୍ତମାନ ଭକ୍ତମାନଙ୍କର ମାନସିକଧାରୀମାନଙ୍କର ଗହଳି ପରିଲକ୍ଷିତ ହେଉଛି। ଯଦିଓ ରାତିରେ ମହାଦୀପ ଉଠିବ ଏଥିପାଇଁ ମହାଦୀପ ଦର୍ଶନ କରିବାକୁ ଭକ୍ତମାନେ ପ୍ରତ୍ୟେକ ମନ୍ଦିରରେ ଗହଳି କରୁଛନ୍ତି। ରାତି ବାର ସୁଦ୍ଧା ମହାଦୀପ ଉଠିବାର ସମ୍ଭାବନା ରହୁଛି ବିଭିନ୍ନ ଶୈବପୀଠଗୁଡ଼ିକରେ ଏବଂ ରାତି ବାରଠାରୁ ସକାଳ ପର୍ଯ୍ୟନ୍ତ ତମାମ ଭାବେ ମହାଦୀପ ଉଠିବ। ମାନସିକଧାରୀ ଏବଂ ଭକ୍ତମାନେ ଯେଉଁ ରହିଛନ୍ତି ସେମାନେ ରାତି ତମାମ ଉଜାଗର ରହିବେ ଏବଂ ଯେଉଁ ଶିବ ଭକ୍ତମାନେ ଉପବାସ ନିଜ ଉପବାସ କରୁଛନ୍ତି ସେମାନେ ରାତି ତମାମ ଉଜାଗରରେ ହିଁ ମହାଶିବରାତ୍ରି ପାଳନରେ ଭାଗ ନେଉଛନ୍ତି। ଅନ୍ୟପକ୍ଷରେ ଯଦିଓ କହିବା କରୋନା କଟକଣା ଯଦିଓ ଜାରି ହେଉଛି ତଥାପି ବିଭିନ୍ନ ଶୈବପୀଠଗୁଡ଼ିକରେ ଭକ୍ତମାନଙ୍କର ସଂଖ୍ୟା ବୃଦ୍ଧି ପାଉଛି ଏବଂ ଗହଳି ମଧ୍ୟ ପରିଲକ୍ଷିତ ହେଉଛି। ବିଭିନ୍ନ ମନ୍ଦିରର କର୍ତ୍ତୃପକ୍ଷ ଯେଉଁ କମିଟିମାନ ରହିଛନ୍ତି ସେମାନେ ଶାନ୍ତି ଶୃଙ୍ଖଳାକୁ ନଜରରେ ରଖି ଭିଡ଼କୁ କମାଇବା ଲାଗି ବ୍ୟାପକ ଉଦ୍ୟମ ମଧ୍ୟ କରୁଛନ୍ତି। ସୁଶାନ୍ତ ପଟ୍ଟନାୟକ ସକାଳ।